ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କେମିତି ବାଦଲ ଢାଙ୍କି ଦେଇଛି ବର୍ଷା ହେବା ପାଇଁ। ଏପଟେ ବିଲ କାମ ବି ଚାଲିଲାଣି। ଏପଟେ କିଏ କିଏ ହଳରେ ଚାଷ କରୁଛନ୍ତି ତ କିଏ ଟ୍ରାକ୍ଟରରେ ଚାଷ କରୁଛନ୍ତି। ଏପଟେ ଆମର ଗାଡ଼ି ଆସିଯାଇଛନ୍ତି ବିଲକୁ। ମେଘ ବି ଟୋପେ ଟୋପେ ପକେଇଲାଣି। ଘାସ ବଛା ଚାଲିଛି ତଳି ପକା ହେବା ପାଇଁ, ଧାନ ବୁଣା ହେବ। ଆଉ ଏପଟେ ବିଲ ସାଇଡ଼ରେ ମୁଁ ଦେଖିଲି ଆମର ଟୋକେଇ ବଗେଇ ଫୁଲ। ଟୋକେଇ ବଗେଇ ଫୁଲକୁ ଆମେ ଜାଣିନଥିଲୁ ଯେତେବେଳେ, ବିଷ ଫୁଲ ବୋଲି କହୁଥିଲୁ। ଆଉ ସେଇ ଟୋକେଇ ବଗେଇ ଫୁଲକୁ ଆମେ ଆଣିଲୁ ହେରି ଓ ସୋରିଷ, ପିଆଜ, ଅଦା, ରସୁଣ ପକେଇକି ମୁଁ ବାଟି ଦେଇଛି। ତେଲ ପକେଇକି ଆଳୁ ମୁଁ କିଛି କଷି ନେଇଛି। ତାପରେ ଟୋକେଇ ବଗେଇ ଫୁଲକୁ ବି କିଛି କଷି ନେଇଛି। ତାପରେ ତେଲ କଢ଼େଇରେ ପକେଇକି, ତାପରେ ଫୁଟଣ ପକେଇକି, ମସଲା ପକେଇକି କଷି ନେଇଛି। ତାପରେ ମସଲା ହେଇସାରିଲା ପରେ ପାଣି କିଛି ଦେଇକି ତାକୁ କଷି ଦେଇଛି ଓ ପାଣି ଫୁଟିବା ପାଇଁ ପକେଇକି ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମେଘ ବି ଉଠେଇଛି ଆଉ ଏପଟେ ଫୁଟି ସାରିଲାଣି ଆମର। ଟମାଟୋ ପକେଇଦେଲି ଓ ଟୋକେଇ ବଗେଇ ଫୁଲକୁ ପକେଇକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ମରି ସାରିଲା ପରେ ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟୋକେଇ ବଗେଇ ଫୁଲର ତରକାରୀ।